ଯୋହନ ଲିଖିତ ସୁସମାଚାର 1 ପର୍ବର 1 ପଦ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଏବଂ 14 ପଦରେ ଲେଖାଯାଏ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ, ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କର ମହିମା ଦେଖିଲୁ। ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ମାଧ୍ୟମରେ ଯେତେବେଳେ ମୂଳ ବିଷୟକୁ ଯାଉ, ସେ ମୂଳ ବିଷୟଟା ହେଲା ଈଶ୍ୱରଙ୍କର ବାକ୍ୟ। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ ଏବଂ ଈଶ୍ୱରଙ୍କର ବାକ୍ୟ ଦେହବନ୍ତ ହେଲା। ଈଶ୍ୱରଙ୍କ ବାକ୍ୟ ଉତ୍ପତ୍ତିର ଆରମ୍ଭରୁ ଥିଲା ଏବଂ ଈଶ୍ୱରଙ୍କର ବାକ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଅଛି, କାରଣ ପରମେଶ୍ୱର ସଦାକାଳ ସମାନ ପରମେଶ୍ୱର ଅଟନ୍ତି। ସତ୍ୟ ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ମନୁଷ୍ୟମାନଙ୍କଠାରେ ସେ ବାସ କରନ୍ତି। ଈଶ୍ୱରଙ୍କ ହୃଦୟରୁ ନିର୍ଗତ ବାକ୍ୟ ଦ୍ୱାରା ମନୁଷ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରେ। ତେଣୁ ମୁଁ ଆଜି ଆପଣଙ୍କୁ ଦୁଇଟି ବିଷୟ କହିବି। ବାକ୍ୟ ଶ୍ରବଣରେ ତାହାଙ୍କର ବିଶ୍ୱାସ ଆସିଥାଏ। ବାକ୍ୟ ଗ୍ରହଣ ବା ରିସିଭିଂ ଦ୍ୱାରା ଈଶ୍ୱର ଆମମାନଙ୍କ ହୃଦୟକୁ ଆସନ୍ତି, ସେ ଆମମାନଙ୍କ ଅନ୍ତରରେ ବାସ କରନ୍ତି। ତେଣୁ ପ୍ରତିଦିନ ଈଶ୍ୱରଙ୍କର ବାକ୍ୟ ପଢ଼ିବା ଦ୍ୱାରା ଆମ୍ଭେମାନେ ତାଙ୍କ ଅନ୍ତରର ମହାନ ଯୋଜନାକୁ ବୁଝିପାରିଥାଉ। ପବିତ୍ର ଆତ୍ମା ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି, ସବୁ ସତ୍ୟ ବିଷୟ ବୁଝାଇ ଦିଅନ୍ତି ଏବଂ ଈଶ୍ୱରଙ୍କର ଧାର୍ମିକତା ପ୍ରଦାନ କରନ୍ତି। ସମୟକ୍ରମେ ଈଶ୍ୱରଙ୍କ ସହ ବୁଝାମଣାରେ ସେ ଆମମାନଙ୍କୁ କଢ଼େଇକି ନେଇଥାନ୍ତି। ତେଣୁ ବାକ୍ୟ ଗୁରୁତ୍ୱପୂର୍ଣ୍ଣ, ବିଶ୍ୱାସ କରିବା ଏବଂ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ବାକ୍ୟ ଅଟନ୍ତି। ଯେ ପ୍ରକାର ଆମେ ଈଶ୍ୱରଙ୍କର ବାକ୍ୟର ଆମେ ଦେଖିଲୁ, ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଏଣୁ ଅନୁଗ୍ରହରେ ଆମମାନେ ଈଶ୍ୱର ପ୍ରାପ୍ତି ହେଲୁ। ଏହା ପରମେଶ୍ୱରଙ୍କର ଅନୁଗ୍ରହ ଅଟେ। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଦେହବନ୍ତ ହୋଇ ସେ ଆମ୍ଭମାନଙ୍କ ସହିତ ବାସ କଲେ। ପବିତ୍ର ଆତ୍ମାଙ୍କ ସହଭାଗିତାରେ ସେ ଆମମାନଙ୍କୁ କଢ଼ାଇ ନିଅନ୍ତି। ଖ୍ରୀଷ୍ଟଙ୍କର ଏହି ମହା ଅନୁଗ୍ରହ ଆମମାନଙ୍କୁ ସମସ୍ତଙ୍କୁ ପାପ, ଅଭିଶାପ ଓ ବନ୍ଧନ, ରୋଗ ସବୁରୁ ମୁକ୍ତି ଦେଇଥାଏ ଓ ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିଥାଏ ଏବଂ ଆମମାନେ ଈଶ୍ୱରଙ୍କ ନିମନ୍ତେ ବୃଦ୍ଧି ପାଇଥାଉ। ତେଣୁ ଈଶ୍ୱରଙ୍କର ବାକ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱର ଆପଣା ବାକ୍ୟ ମାଧ୍ୟମରେ ହିଁ ମନୁଷ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ, କାରଣ ବାକ୍ୟ ଗ୍ରହଣ କରିବା ଦ୍ୱାରା ଈଶ୍ୱର ଆମ ମନୁଷ୍ୟମାନଙ୍କ ହୃଦୟକୁ ଆସିଥାନ୍ତି ଏବଂ ମନୁଷ୍ୟମାନଙ୍କ ହୃଦୟରେ ଆପଣାର ବସତି ସେ ସ୍ଥାପନ କରିଥାନ୍ତି। ଆଉ ଯେଉଁ ମନୁଷ୍ୟ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରେ, ସେ ତା ମଧ୍ୟରେ ସେ ବାସ କରନ୍ତି ଏବଂ ସେହି ସ୍ଥାନରୁ ସେ ଅନ୍ୟମାନଙ୍କୁ ମଧ୍ୟ ସେ କଥା କହିଥାନ୍ତି। କାରଣ ଆମମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର, ସେ ଗୋଟିଏ ହୃଦୟରୁ ଆଉ ଗୋଟିଏ ହୃଦୟକୁ ସେ ଟ୍ରାନ୍ସଫର୍ମ ହୋଇକି ଯାଇପାରିଥାନ୍ତି ଏବଂ ସେ କଥା ହେଇଥାନ୍ତି ଆଉ ତାଙ୍କର ଆଶୀର୍ବାଦକୁ ସେ ପ୍ରକାଶ କରିଥାନ୍ତି। ତେଣୁ ଈଶ୍ୱରଙ୍କର ବାକ୍ୟ ଜଳତୁଲ୍ୟ, ଈଶ୍ୱରଙ୍କର ବାକ୍ୟ ବହି ଯାଇଥାଏ। ତେଣୁ ସମଗ୍ର ମାନବ ଜାତି ଉପରେ ଈଶ୍ୱରଙ୍କର ବାକ୍ୟ ବହି ଯାଇଥାଏ। ଆଉ ଯେଉଁ ମନୁଷ୍ୟ ତାହା ଗ୍ରହଣ କରେ, ସେ ଈଶ୍ୱରଙ୍କ ସହିତ କନେକ୍ଟ ହୁଏ, ସେ ଈଶ୍ୱରଙ୍କ ସହିତ ଜଡ଼ିତ ହୁଏ, ସେ ଈଶ୍ୱରଙ୍କର ମହିମା ଦେଖିପାରିଥାଏ। ତା ଜୀବନ ଉପରକୁ ଈଶ୍ୱରଙ୍କର ଧାର୍ମିକତା ଆସିଥାଏ ଆଉ ଈଶ୍ୱରଙ୍କର ରାଜ୍ୟ ତା ପାଖରେ ପ୍ରକାଶ ପାଇଥାଏ। ସତ୍ୟରେ ଆତ୍ମାରେ ସେ କେବଳ ଉପାସନା କରିଥାଏ। ତେଣୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ଈଶ୍ୱରଙ୍କର ସେ ଗଭୀର ସତ୍ୟକୁ ଅନୁଭବ କରୁ ଏବଂ ଆମମାନେ ଯେପରି ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରି ବିଶ୍ୱାସ କରି ଆମେ ଯେପରି ତାହାଙ୍କର ନିଜର ଲୋକ ହୋଇପାରୁ ଏବଂ ଆମମାନଙ୍କର ଭବିଷ୍ୟତକୁ ଆମେ ଈଶ୍ୱରଙ୍କ ନିକଟରେ ଦେଖିପାରୁ। ଆମମାନଙ୍କର ଜୀବନର ଭବିଷ୍ୟତ, ଆମମାନଙ୍କ ଆତ୍ମାର ଭବିଷ୍ୟତକୁ ଆମମାନେ ଅନନ୍ତ କାଳ ପର୍ଯ୍ୟନ୍ତ ଈଶ୍ୱରଙ୍କ ନିକଟରେ ଦେଖିପାରୁ। ମାନେ ଏହି ଦିନ ଗୁଡ଼ିକରେ ଈଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦେବା
ଏବଂ ଈଶ୍ୱରଙ୍କ ବାକ୍ୟକୁ ବହୁ ପରିମାଣରେ ପଢ଼ିବା ଏବଂ ଈଶ୍ୱରଙ୍କ ବାକ୍ୟକୁ ପଢ଼ିବା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଯେଉଁ ସମସ୍ତ କର୍ମ କରିଅଛନ୍ତି, କରିବାକୁ ଯାଉଅଛନ୍ତି, ତାହାଙ୍କର ଆଗାମୀ ଯୋଜନା ସେ ସମସ୍ତ ବିଷୟକୁ ଆମମାନେ ତାଙ୍କ ହୃଦୟର କଥାକୁ ବୁଝିପାରିବା ଏବଂ ଆମମାନେ ପରମେଶ୍ୱରଙ୍କର ଲୋକ ହୋଇ ଏକ ଆତ୍ମିକ ଜୀବନରେ ବଢ଼ିପାରିବା ଓ ବୃଦ୍ଧି ପାଇବା। ତେଣୁ ପ୍ରିୟମାନେ, ଶୁଣାଯାଇଥିବା ବାକ୍ୟରେ ଆମ୍ଭେମାନେ ଅଧିକ ମନୋଯୋଗୀ ହେବା। ଯେ ପ୍ରକାର ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କ ନିମନ୍ତେ ଆଲୁଅ ସ୍ୱରୂପ ହେବ, ଆମ୍ଭମାନଙ୍କ ନିମନ୍ତେ ଜ୍ୟୋତି ସ୍ୱରୂପ ହେବ ଏବଂ ଆମମାନେ ସମସ୍ତ ଅନ୍ଧକାରକୁ ଦୂର କରିପାରିବା ଏବଂ ପରମେଶ୍ୱରଙ୍କ ନିମନ୍ତେ 100 ଗୁଣ, 60 ଗୁଣ ଏବଂ 30 ଗୁଣ ଫଳ ଫଳିପାରିବା। ତହିଁରେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ମହିମାନ୍ୱିତ ହେବେ।